ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ହୃଦୟ ନୂପୁରରେ ଶୁଣିବା ଏକ ଭିନ୍ନ ଉପସ୍ଥାପନା। କବିଙ୍କର ଏକ ନିଆରା ରଚନା, ଶୀର୍ଷକ ହତ୍ୟା, ଏକ କବିତାର। ହୃଦୟ ଯନ୍ତ୍ରଣାର ଅବ୍ୟାହତ ପରେ ଜନ୍ମ ନେଲା କବିତାଟିଏ। କାଗଜ ସେଜରେ ଶୁଆଇ ଦେଇ ଖୋଜି ବୁଲିଲି ମମତା ଭରା ଦୃଷ୍ଟିଟିଏ। ସ୍ୱାମୀଙ୍କୁ କହିଲି ଦେଖିବ କି ଥରେ, ସ୍ୱାମୀଙ୍କୁ କହିଲି ଦେଖିବ କି ଥରେ, କାର୍ଯ୍ୟ ବ୍ୟସ୍ତ କହି ଦୂରେଇ ଗଲେ। ପୁଅକୁ କହିଲି ପଢ଼ିବୁ କି ଧନ, ପୁଅକୁ କହିଲି ପଢ଼ିବୁ କି ଧନ, କହିଲା ଭଲ ହୋଇଛି ହେଲେ ପଢ଼ିବି ପରେ। ଝିଅକୁ କହିଲି ଶୁଣିବୁ କି ମା, ଝିଅକୁ କହିଲି ଶୁଣିବୁ କି ମା, କହିଲା ଏବେ ପାରିବିନି ଶୁଣିବି ପରେ। ସମସ୍ତଙ୍କ ଅନ୍ତରାଳରେ ରୋଷେଇଶାଳରେ, ସମସ୍ତଙ୍କ ଅନ୍ତରାଳରେ ରୋଷେଇଶାଳରେ ନିଜର ସୃଷ୍ଟିକୁ ନିଜେ ପଢ଼ୁ ପଢ଼ୁ ସଭିଏଁ କହିଲେ, ନିଜର ସୃଷ୍ଟିକୁ ନିଜେ ପଢ଼ୁ ପଢ଼ୁ ସଭିଏଁ କହିଲେ, ପଢ଼ ନାହିଁ ଆଉ ଚୁପ୍ ହୋଇଯାଅ, ପଢ଼ ନାହିଁ ଆଉ ଚୁପ୍ ହୋଇଯାଅ ଏ ଅଲୋଡ଼ା କବିତାଟିଏ। ହୃଦୟ ମୋ ଭାରି ହେଲା, ହୃଦୟ ମୋ ଭାରି ହେଲା, ଆଖି ମୋର ଭରିଗଲା, ସାଜିଲି ମୁଁ ହତ୍ୟାରିଣୀ। ହୃଦୟ ମୋ ଭାରି ହେଲା, ଆଖି ମୋର ଭରିଗଲା, ସାଜିଲି ମୁଁ ହତ୍ୟାରିଣୀ। ହାତ ମୁଠାର ମୋ ଶକ୍ତ ଜାବୁଡ଼ାରେ ଶ୍ୱାସରୁଦ୍ଧ ହେଲା ତାର, ହାତ ମୁଠାର ମୋ ଶକ୍ତ ଜାବୁଡ଼ାରେ ଶ୍ୱାସରୁଦ୍ଧ ହେଲା ତାର। ପୁଣି ଥରେ ମୃତ୍ୟୁ ହେଲା ଏକ ଅଲୋଡ଼ା କବିତାର, ପୁଣି ଥରେ ମୃତ୍ୟୁ ହେଲା ଏକ ଅଲୋଡ଼ା କବିତାର।